ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଘରେ ଘରେ କୁଣିଆ ଭର୍ତ୍ତି ହୋଇ ରହିଛନ୍ତି। କିନ୍ତୁ ଆଜି ଦିନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ନାଁରେ ବିଜେଡ଼ିର ମନ୍ତ୍ରୀ ବାଲିଆପାଳ ଆସୁଛନ୍ତି ଏବଂ ଆକ୍ରୋଶମୂଳକ ଭାବେ ବାଲିଆପାଳ ପୋଲିସ ଏବଂ ପ୍ରଶାସନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରି ଆଣି, ବିନା ୱାରେଣ୍ଟରେ ଆରେଷ୍ଟ କରି ଆଣି କରିକା ଥାନାରେ ଅଟକ ରଖିଛନ୍ତି, ଯାହାକି ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଏବଂ ଯଦି ବିଜେଡି ନେତାମାନଙ୍କର ଏତେ ଭୟ, ମନ୍ତ୍ରୀଙ୍କର ଯଦି ଏତେ ଭୟ ଅଛି, ତାହେଲେ ଏଭଳି ଅମାନୁଷିକ କାର୍ଯ୍ୟ ସାରା ଓଡ଼ିଶାରେ କାହିଁକି କରୁଛନ୍ତି? ଏବଂ ତାଙ୍କୁ ଅଣ୍ଡା ମାଡ଼ ଏବଂ ବିଲାତି ମାଡ଼ ଚାଲିଛି। ତେଣୁ ଯଦି ଡର ଏତେ ଅଛି, ତେବେ ଘରେ ଚୁଡ଼ି ପିନ୍ଧି ବସନ୍ତୁ ଏବଂ ଶାସନ ଗାଦିରୁ ହଟି ଯାଆନ୍ତୁ। ଆଜି ଦିନରେ ମୋର ବିଜେଡି ନେତାମାନଙ୍କୁ ଆହ୍ୱାନ।